ଜୁହାର ମା ସମଲେଇ ଦୟାଳୁ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଆଉ ଆସୁନ୍ ଆମେ ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓଟେ ଦେଖାମୁ, ଯେନ୍ତାକି ବରଗଡ଼ ଟାଉନ୍ ଭିତରେ ଓମେନ୍ସ କଲେଜ ସାମ୍ନାରେ ଯେନ୍ଟା ଅଛେ, ଯେନ୍ତା ରୋଡ଼ ରାସ୍ତା ଉପରେ ଯେନ୍ ଠେଲାମାନେ ଥିଲା ସେଟା ଗୋଟେ ଜାଗା ଦିଆ ହେଇଛେ, ଯେନ୍ଟାକି ତାମାନେ ଫୁଡ଼ କୋର୍ଟ ବୋଲିକିରି ସେଟା ଗୋଟେ ଜାଗା ବନା ହେଇଛେ। ଫୁଟପାଥର ସବୁ ତ ଦେଖିଲେ ସମସ୍ତେ, ଭାଇ କେନ୍ତା ଲାଗ୍ଲା ଆପଣଙ୍କୁ ଏଇ ଜାଗା ଦେଖିକିରି, ସବୁ ଷ୍ଟଲ୍ ଦେଖିକିରି, ସବୁ ଦୋକାନ ବଜାର ଦେଖିକିରି, ଏଇ ଟିଫିନ୍ ଆମର ନାସ୍ତା ଦୋକାନ ମାନେ ଠେଲା ମାନେ ଷ୍ଟଲ୍ ମାନେ ଦେଖିକିରି, ମାନେ ଆଗ ରୋଡ଼ ରାସ୍ତାରେ ଲୋକ ଯେନ୍ତା ତମେ ଖାଉଥିଲେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ବହୁତ ତମେ ଡର ଥିଲା, ଇହାଦେ ପୁରା ଡର କିଛି ନାହିଁ, ପୁରା ନିର୍ଭୟ ଅଚିନ୍ତା, ଆରାମସେ ମାନେ ଭିତରେ ଗଲେ ଆରାମସେ ଖାଇଲେ, ଅଚିନ୍ତା ବାହାରିଲେ, ଟେନସନ୍ କିଛି ନାଇଁନ। ଆପଣ କେନ୍ତି ଭିଡ଼ିଓଟା ଆମକୁ କମେଣ୍ଟ କରିକି ଜଣାବେ।